ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ଶତକଡ଼ା ବିଷୟରେ ପାଠ ପଢ଼ୁଥିଲେ। ଆଜି ଆମେ ଦେଖିବା, ଆମେ ପ୍ରଥମେ କ'ଣ କରିଥିଲେ? ସବୁ ଶତକଡ଼ାକୁ କିପରି ପ୍ରକାଶ କରିବା, ଭଗ୍ନାଂଶ, ଅନୁପାତ, ଦଶମିକକୁ ଶତକଡ଼ାରେ କେମିତି ପ୍ରକାଶ କରିବା ଏବଂ ଶତକଡ଼ାକୁ ପୁଣି ଭଗ୍ନାଂଶ ଆଉ ଅନୁପାତ, ଦଶମିକରେ କିପରି ପ୍ରୟୋଗ କରିବା, ସେସବୁ ବିଷୟରେ ଶିଖିଥିଲେ। ଆଜି ଆମେ ଦେଖିବା ଶତକଡ଼ାକୁ ଆମ ଦୈନନ୍ଦିନ ଜୀବନରେ କିପରି ପ୍ରୟୋଗ କରିବା। ଆମେ ଏହା ପୂର୍ବରୁ ଆମେ ଥରେ ଆଲୋଚନା ବି କରିସାରିଛନ୍ତି ଯେ କ୍ଲାସ୍ର ମାର୍କକୁ ନେଇକି ଆମେ ଯେତିକି ମାର୍କ ରଖୁଛନ୍ତି, ସେଇ ମାର୍କଟା କେତେ ଶତକଡ଼ା ମାର୍କ ଆମେ, କାରଣ ତୁଳନା କରିବାକୁ ଆମକୁ ସହଜ ହେବ ବୋଲି ଆମେ ଶତକଡ଼ାକୁ ନେଇକି ସମାଧାନ କରିଥିଲେ। ଏବେ ଦେଖିବା ଆମେ ଅନ୍ୟ କ୍ଷେତ୍ରରେ କିପରି ପ୍ରୟୋଗ ହେଉଛି। ଏଠି ଦେଖ, ଗୋଟେ ଉଦାହରଣ ଦିଆଯାଇଛି। ନିମ୍ନରେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କର। 5 ମିଟର 60 ସେଣ୍ଟିମିଟରର 25 ଶତକଡ଼ା କେତେ? ତ 25 ଶତକଡ଼ା କହିଲେ ଆମେ କ'ଣ? ଆମେ ଜାଣିଛନ୍ତି 25 ବିଭକ୍ତକ 100 ବା 100ରୁ 25। 25 ଶତକଡ଼ା କହିଲେ 100ରୁ 25। ସେମିତି 5 ମିଟର 60 ସେଣ୍ଟିମିଟରର 25 ଶତକଡ଼ା କେତେ ହେବ? ର କହିଲେ ଆମେ କ'ଣ ଜାଣିଛେ? ର ଅର୍ଥ ହେଲା ଗୁଣନ। ର ଅର୍ଥ କ'ଣ? ର ଅର୍ଥ ହେଲା ଗୁଣନ। ତେଣୁ 5 ମିଟର 60 ସେଣ୍ଟିମିଟରର 25 ବିଭକ୍ତକ 100 କେତେ? ତାକୁ ଆମେ ଯେତେବେଳେ ସମାଧାନ କରିବା, କେତେ ହେଲା? 140 ସେଣ୍ଟିମିଟର। ଆମେ ଜାଣିଛେ 100 ସେଣ୍ଟିମିଟର ହେଉଛି 1 ମିଟର, ଆଉ 40 ସେଣ୍ଟିମିଟର ବଳିଲା, ତେଣୁ 1 ମିଟର 40 ସେଣ୍ଟିମିଟର। ତାହେଲେ 5 ମିଟର 60 ସେଣ୍ଟିମିଟରର 25 ଶତକଡ଼ା କେତେ ହେଲା ନା 1 ମିଟର 40 ସେଣ୍ଟିମିଟର। ଆଚ୍ଛା ପିଲାମାନେ, ଏବେ ଆମେ ଆଉ ଗୋଟେ ବିଷୟରେ ଆଲୋଚନା କରିବା। ତୁମେ ଦେଖିଛ, ଯେତେବେଳେ କୌଣସି ପୂଜା ଆସେ, ଯେମିତି ସ୍ପେଶିଆଲ ଦୁର୍ଗା ପୂଜା ହେଲା, ରଜ ହେଲା, ନାଇଁ କି, ଆଉ ତୁମର ଦୀପାବଳି ହେଲା, ସେଇ ସମୟରେ ଆମେ ବିଭିନ୍ନ ଜିନିଷ ଯେତେବେଳେ ବଜାରକୁ ଯାଉ, କ'ଣ ସେଲ୍ ସବୁ ଲାଗିଥାଏ, ଆମକୁ କ'ଣ ମିଳେ? ଗୋଟେ ଡିସକାଉଣ୍ଟ ମିଳେ। ଡିସକାଉଣ୍ଟ କଥା ଶୁଣିଛ? ଇଂରାଜୀରେ କହିଲେ ଆମେ ଫଟକିନା ବୁଝିଯାଉ। ବିଭିନ୍ନ ଜିନିଷ କିଣିଲେ ଗୋଟିଏ କ'ଣ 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 ଡିସକାଉଣ୍ଟ ଦିଏ ନା, 100 ଟଙ୍କାର ଜିନିଷ କିଣିଲେ 20 ଟଙ୍କା ଫ୍ରି ମିଳିବ ବା 20 ଟଙ୍କା କମେଇକି ଦେବ, ବା କେତେବେଳେ ଗୋଟେ ଗୋଟେ ଜିନିଷ ସାଙ୍ଗରେ 2ଟା ଜିନିଷ ଫ୍ରି ଦେଇଥାଏ, ବା ଗୋଟେ ଜିନିଷ ସହିତ ଆଉ ଗୋଟିଏ ଜିନିଷ ଆମକୁ ଫ୍ରିରେ ମିଳିଥାଏ। ତ ଏଇ ଯେଉଁ ଫ୍ରିରେ ଆମକୁ ମିଳେ ବା ଆମକୁ ଯେଉଁ ଟଙ୍କା କମେଇ ଦିଏ, ଆମେ ତାକୁ କ'ଣ କହୁ? ଡିସକାଉଣ୍ଟ ବା ରିହାତି। କ'ଣ କହୁ ନା ତାକୁ ଆମେ କହୁ ରିହାତି। ଦୋକାନୀ ବିକ୍ରି କରୁଥିବା ବସ୍ତୁର ଲେଖା ଥିବା ଦାମକୁ ବେଳେବେଳେ କିଛି କମାଇ ଦିଏ। ଖାଲି ଦାମ କମାଇନି, ତା ଛଡ଼ା ଆଉ ତା ସହିତ ବି ଅନେକ ଗୁଡ଼ିଏ ଜିନିଷ ଆମକୁ ମିଳିଥାଏ, ନାଇଁ, ଯେଉଁଟାକୁ ଆମେ କ'ଣ କହୁ? ରିହାତି। ତ ସାଧାରଣ ଭାବରେ ଆମେ ଟଙ୍କା କମେଇଥାଏ। ତ ସେଇ ଯେଉଁ ଟଙ୍କାଟି କମେଇଥାଏ, କାହା ଉପରେ କମେଇଥାଏ? ଆମେ ଯେତେବେଳେ ଗୋଟେ ଜିନିଷ କିଣିବାକୁ ଯାଉ, ସେତେବେଳେ କ'ଣ ହୁଏ ନା ସେହି ଜିନିଷ ଉପରେ ଗୋଟିଏ ରେଟ୍ ଲେଖା ହେଇଥାଏ, ନାଇଁ କି? ଗୋଟେ ଶାଢ଼ୀ କିଣିବାକୁ ଗଲେ ସେ ଶାଢ଼ୀରେ ଲେଖା ହେଇଥିବ ରେଟ୍ 500 ଟଙ୍କା କି 100 ଟଙ୍କା କି 200 ଟଙ୍କା କି 1000 ଟଙ୍କା, ନାଇଁ କି? ତ ତା ଉପରେ ସେ କ'ଣ କହେ? ଆ ଉପରେ ତୁମକୁ ଆଜି 20 ଶତକଡ଼ା, 20% ଡିସକାଉଣ୍ଟ ମିଳିବ ବା 20 ଶତକଡ଼ା ରିହାତି ମିଳିବ। ତାହେଲେ ଆମେ କାହା ଉପରେ ମିଳେ ନା ସେଇ ଯେଉଁ ଶାଢ଼ୀ ଉପରେ ବା କୌଣସି ଗୋଟିଏ ଜିନିଷ ଉପରେ ଯେଉଁ ଲେଖା ହେଇଥାଏ, ଲିଖିତ ମୂଲ୍ୟ ଯେଉଁ ଥାଏ, ସେଇ ଲିଖିତ ମୂଲ୍ୟ ଉପରେ ଆମକୁ ଗୋଟେ ରିହାତି ମିଳିଥାଏ, ନାଇଁ କି? ଲିଖିତ ମୂଲ୍ୟ ଉପରେ ଡିସକାଉଣ୍ଟ ମିଳିଥାଏ। ତାହେଲେ ସେଇ ଲିଖିତ ମୂଲ୍ୟ ଉପରେ ଯେଉଁ ଆମକୁ ଟଙ୍କା କିଛି ଟଙ୍କା କମେଇ ଦିଏ, କେମିତି କମାଏ ନା 20, 20% ଡିସକାଉଣ୍ଟ। 20% ଡିସକାଉଣ୍ଟ କହିଲେ କ'ଣ ନା 100 ଟଙ୍କା ଯଦି ତା'ର ମୂଲ୍ୟ ଥାଏ, ତାହେଲେ ଆମକୁ 20 ଟଙ୍କା କମେଇକି ଦିଏ। ତାହେଲେ 20 ଟଙ୍କା କମେଇ ଦେଲେ କେତେ ଟଙ୍କା ହେବ? ତା'ର ମୂଲ୍ୟ କେତେ ହେବ ନା ସିଏ ହେବ 80 ଟଙ୍କା, ନାଇଁ କି? ତ ଆମର ଏଇଠି ଗୋଟିଏ ପ୍ରଶ୍ନ ଅଛି। ଦେଖ, ଗୋଟିଏ ଏଇ ପ୍ରଶ୍ନ ମାଧ୍ୟମରେ ତୁମକୁ ମୁଁ ବୁଝେଇ ଦେବା ପାଇଁ ଚାହୁଁଛି। ଗୋଟିଏ ସାର୍ଟର ଦାମ 350 ଟଙ୍କା ଲେଖାଯାଇଛି। ଦୋକାନୀ 20 ଶତକଡ଼ା ରିହାତି ଦେଲେ, ତାହେଲେ ସାର୍ଟଟିର ପ୍ରକୃତ ବିକ୍ରି ଦାମ କେତେ? ତାହେଲେ ଦେଖିବା, ଏହାର ସମାଧାନ କରିବା ଆମେ। ଦେଖ ପିଲାମାନେ, ଗୋଟିଏ ସାର୍ଟର ଦାମ କେତେ ଲେଖା ହେଇଥିଲା? ଦାମ ଲେଖା ହେଇଛି 350 ଟଙ୍କା। କେତେ ଟଙ୍କାର ରିହାତି ଦେବ କହିଛି? 20 ଶତକଡ଼ା। ତାହେଲେ ମୁଁ କ'ଣ କହିଥିଲି? ରିହାତି 20 ଶତକଡ଼ା କହିଲେ 100 ଟଙ୍କା ଯଦି ତା'ର ଲେଖା ହେଇଥିବା ମୂଲ୍ୟ ଯଦି 100 ଟଙ୍କା ଥାଏ, ତା ଉପରେ ଆମକୁ କେତେ ଟଙ୍କା କମେଇବ ନା 20 ଟଙ୍କା କମେଇବ। ତାହେଲେ ରିହାତି ମୂଲ୍ୟଟା କ'ଣ କରେ ନା ଲିଖିତ ମୂଲ୍ୟ ଉପରେ ଆମକୁ ରିହାତି ମୂଲ୍ୟ ମିଳିଥାଏ। ତାହେଲେ ରିହାତି କାହା ଉପରେ ମିଳେ ନା ଲିଖିତ ମୂଲ୍ୟରୁ ଆମେ ରିହାତିଟା କମେଇଲେ ଆମକୁ କ'ଣ ମିଳେ ନା ଆମକୁ ସେତିକି ଟଙ୍କାରେ ସେ ବିକ୍ରି କରିଥାଏ, ବା ଯେଉଁ ଯେତିକି ଟଙ୍କାରେ ଆମକୁ ବିକ୍ରି କରିଥାଏ, ତାକୁ ଆମେ କ'ଣ କହୁ? ବିକ୍ରି ମୂଲ୍ୟ ବୋଲି କହିଥାଉ ବା ତା'ର ବିକ୍ରି ଦାମ ବୋଲି କହିଥାଉ। ତ ଏଇଠି ଆମର ଯଦି 100 ଟଙ୍କା ତା'ର ଲିଖିତ ମୂଲ୍ୟ ଥାଏ, ତାହେଲେ ରିହାତି କେତେ ଦେଉଛି ଆମକୁ? 20 ଶତକଡ଼ା, ବା ରିହାତି ହେଉଛି ଆମର 100 ଟଙ୍କା ଲିଖିତ ମୂଲ୍ୟରେ ରିହାତି ହେଉଛି 20 ଟଙ୍କା। ଯଦି 1 ଟଙ୍କା ଲିଖିତ ମୂଲ୍ୟ ଥାଏ, ତାହେଲେ ରିହାତି କେତେ ହେବ? 20 ବିଭକ୍ତ 100। ଏଇଟା ଆମେ କେଉଁ ଧାରାରେ କରିଛେ ନା ଐକିକ ଧାରା। 1କୁ ଆଣିକି ଆମେ ଯେତେବେଳେ ସମାଧାନ କରୁ, ତାକୁ ଆମେ କ'ଣ କହୁ? ଐକିକ ଧାରା ବୋଲି କହିଥାଉ। ତାହେଲେ କେତେ ହେଲା? 20 ବିଭକ୍ତକ 100। ଯଦି 350 ଟଙ୍କା ଲିଖିତ ମୂଲ୍ୟ ଥାଏ, ତାହେଲେ ରିହାତି ଆମକୁ କେତେ ମିଳିବ ନା 20 ବିଭକ୍ତକ 100 ଗୁଣନ 350। ଆକୁ ଆମେ ସମାଧାନ କଲେ କେତେ ହେଉଛି? 70 ଟଙ୍କା। ତାହେଲେ 350 ଟଙ୍କା ଯେତେବେଳେ ତା'ର ଲିଖିତ ମୂଲ୍ୟ ରହୁଛି, ସେତେବେଳେ ଆମେ ଆମକୁ କେତେ ଟଙ୍କା ମିଳୁଛି ରିହାତି? 70 ଟଙ୍କା, ବା 70 ଟଙ୍କା ଆମଠୁ ସିଏ କମ୍ ନେଉଛି। ତାହେଲେ କମ୍ ନେଲା ପରେ ଆମେ କେତେ ଟଙ୍କାରେ ସେ ଜିନିଷଟିକୁ କିଣିବା ବା ସାର୍ଟଟିକୁ କିଣିବା? ତାହେଲେ ସାର୍ଟର ବିକ୍ରି ଦାମ କେତେ ହେବ ନା ଲିଖିତ ମୂଲ୍ୟ ଫେଡ଼ାଣ ରିହାତି, ବା ଲିଖିତ ମୂଲ୍ୟରୁ ଯଦି ରିହାତିକୁ ମାଇନସ୍ କରିଦେବା କ'ଣ, ତାହେଲେ ଆମକୁ ବିକ୍ରି ଦାମ ମିଳିବ। ତାହେଲେ 350ରୁ 70 ଟଙ୍କା ଗଲେ କେତେ ହେଲା ନା 280 ଟଙ୍କା। ତାହେଲେ ପିଲାମାନେ, ତୁମେ ଗୋଟିଏ ନୂଆ ବିଷୟରେ ଜାଣିଲ। କ'ଣ? ରିହାତି। ରିହାତି ସବୁବେଳେ କାହା ଉପରେ ମିଳିଥାଏ ନା ଲିଖିତ ମୂଲ୍ୟ ଉପରେ ମିଳିଥାଏ। ଆଉ ବିକ୍ରି ମୂଲ୍ୟଟା କ'ଣ ନା ଯେଉଁ ଲିଖିତ ମୂଲ୍ୟ ଥାଏ, ସେଥିରୁ ଆମକୁ ରିହାତିଟାକୁ ଫେଡ଼ିଦେଲେ ଆମକୁ କ'ଣ ମିଳେ ନା ବିକ୍ରି ମୂଲ୍ୟ। ପିଲାମାନେ, ତୁମର ଏଇଠି ତୁମର ଅଭ୍ୟାସ କାର୍ଯ୍ୟ 7.4ର 1 ନମ୍ବର, 2 ନମ୍ବର ଆମେ ଆଗରୁ କରିସାରିଛେ। ଆଜି 3 ନମ୍ବର, 4 ନମ୍ବର ଏବଂ 5 ନମ୍ବରର ସମାଧାନ କରିକି ମୁଁ ତୁମକୁ ଏଇଠି ପଠାଉଛି। ତୁମେମାନେ ଦେଖିବ, ଯେଉଁଠି ତୁମକୁ ବୁଝିବାରେ ଅସୁବିଧା ହେବ, ତୁମେ ମୋତେ ନିଶ୍ଚିତ ଭାବରେ ଜଣାଇବ। Thank you.